ବହୁ କଳ୍ପନା ଜଳ୍ପନା ପରେ ଗାଁ ମାଟିରେ ମିଶିଲା ମୃତ ଯବାନଙ୍କ ମର ଶରୀର। ତେବେ ତିନି ଦିନ ପରେ ମୃତ ଯବାନଙ୍କ ମର ଶରୀରକୁ ଦିଆଯାଇଛି ରାଷ୍ଟ୍ରୀୟ ମର୍ଯ୍ୟାଦା। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ରଣା ମୁଣ୍ଡୁଳି ଗ୍ରାମର ସ୍ୱର୍ଗତ ରାଜେନ୍ଦ୍ର ରାମଙ୍କ ପୁତ୍ର ଅଭିରାମ ଦେଶ ମାତୃକାର ସେବା କରିବା ପାଇଁ ତିନି ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଭାରତୀୟ ସେନାରେ ଯୋଗଦାନ କରିଥିଲେ। ଏଥିସହିତ ହିମାଚଳ ପ୍ରଦେଶରେ ରହି ସୀମା ସୁରକ୍ଷା ବଳ ଭାବରେ କାର୍ଯ୍ୟ କରିଆସୁଥିଲେ। ତେବେ ଗତ ଗୁରୁବାର ଦିନ ଯବାନ ଅଭିରାମ ଭାରତର ସୀମାରେ କାର୍ଯ୍ୟରତ ସମୟରେ ବରଫ ଅତଡ଼ା ଖସି ପଡ଼ିବାରୁ ତାଙ୍କର ମୃତ୍ୟୁ ଘଟିଥିଲା। ଆଗରେ କେଉଁ ଭଳିଆ କରିଥିଲେ ନାହିଁ ମୁଁ ସେଟା ତ କିଛି ଜାଣି ମୁଁ ଜାଣିନି। କେବଳ ଆମର ଯେ ବିବାହିତ ପରେ ଯେଉଁ ଥିଲେ ଆମ ସାଥେ ମିଶୁଥିଲେ ସବୁ ଭଲ ଥିଲେ। ତ ବର୍ତ୍ତମାନ କୌଣସି ତ ଦୁର୍ଘଟ ମାନେ ଇଏ ହେଇଛନ୍ତି ଆଉ କୌଣସି କେମିତି ହେବ ଆଉ କି ପ୍ରକାରରେ ଚାଲିବେ। ତାଙ୍କର ମାଆ ବି ଅଛନ୍ତି, ଗୋଟେ ଭଉଣୀ ଅଛନ୍ତି, ଆଉ ନିଜ ସ୍ତ୍ରୀ ବି ଅଛନ୍ତି। ତେବେ ଅଭିରାମଙ୍କ ଏଭଳି ମୃତ୍ୟୁକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରିନାହାନ୍ତି। ଘରେ ବିଧବା ବୁଢ଼ୀମା, ବଡ଼ ଭଉଣୀ, ନିଜ ନବବିବାହିତା ସ୍ତ୍ରୀର ଅବସ୍ଥା କହିଲେ ନ ସରେ। ଗରିବ ଘର ପିଲା ହୋଇ ବହୁ କଷ୍ଟକୁ ସାମ୍ନା କରି ଆସିଥିବା ବେଳେ ତାର ମୃତ୍ୟୁ ଖବରରେ ସମଗ୍ର ଅଞ୍ଚଳରେ ଶୋକାକୋଳ ପରିବେଶ ସୃଷ୍ଟି ହୋଇଛି। ଅନ୍ୟପଟେ ଦୀର୍ଘ ତିନି ଦିନ ପରେ ମର ଶରୀରକୁ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ବସ୍ତାକୁ ଅଣାଯାଇଥିଲା। ଗାନ୍ଧୀ ଛକ ବଜାରଠାରୁ ବସ୍ତା ବଜାର ପର୍ଯ୍ୟନ୍ତ ହଜାର ହଜାର ଅଞ୍ଚଳବାସୀ, ବୁଦ୍ଧିଜୀବୀ, ବଜାର କମିଟି, ବିଭିନ୍ନ ସଂଗଠନ ପକ୍ଷରୁ ଜାତୀୟ ପତାକା ଧରି ଯବାନ ଅଭିରାମ ଅମର ରହେ ବୋଲି ସ୍ଲୋଗାନ ଦେଇ ଏକ ବିରାଟ ଶୋଭାଯାତ୍ରା କରି ରଣା ମୁଣ୍ଡଳୀ ସ୍ଥିତ ବାସଭବନକୁ ଯିବା ସହିତ ସେଠାରେ ପୁଷ୍ପଗୁଚ୍ଛ ଦେଇ ଶେଷ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସେନା ଅଧିକାରୀ, ପୋଲିସ, ସ୍ଥାନୀୟ ସରପଞ୍ଚ, ସମିତି ସଦସ୍ୟ, ପରିବାରବର୍ଗ, ଅଞ୍ଚଳବାସୀଙ୍କ ଉପସ୍ଥିତିରେ ପଞ୍ଚନାମା କରି ନିଜ ଗାଁ ମଶାଣିରେ ଶୋକାକୁଳ ପରିବେଶ ଭିତରେ ତୋପ ସଲାମି ସହ ଶବଦାହ କରାଯାଇଥିଲା। ସେ ତ ଭଲ ପିଲାଟେ ଥିଲା ଆଉ ବହୁତ ଗରିବ ପରିବାର ପିଲା, ଆଉ ପ୍ରାୟ ସେ ପ୍ରଥମେ ସେ ସାଇକେଲ ଦୋକାନ କରିକି ଚଳୁଥିଲା। ତାପରେ ଠାକୁରଙ୍କ ଦେହରେ ସେ ତାର ଆର୍ମିର ପାଇଲା ପରେ ଯାଇଥିଲା। ବହୁତ ଭଦ୍ର ପିଲା, ମେଳା ପିଲାଟା, ଆଉ ଅଞ୍ଚଳ ପାଇଁ ଗୋଟେ ଆମର ବହୁତ କ୍ଷତି ହେଲା ଆଉ। ତେବେ ଦେଖିବାକୁ ବାକି ରହିଲା ଯବାନଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ବର୍ଗକୁ କେବେ କି ପ୍ରକାରର ସହାୟତା ମିଳୁଛି। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।